Ministry of Statistic and Programme Implementation Bharat ସରକାରଙ୍କ ଦ୍ୱାରା ପରିଚାଳିତ ଦେଶର ସପ୍ତମ ଇକୋନୋମିକ୍ ସେନ୍ସସ୍ର ମହତ୍ତ୍ୱକୁ ଦେଖି ଏହା ଜରୁରୀ ହୋଇଥାଏ ଯେ ଆମକୁ ଆମ କାମ ସମ୍ପୂର୍ଣ୍ଣ ସାବଧାନତା ଓ ବୁଦ୍ଧିମାନତାର ସହ କରିବାକୁ ପଡ଼ିବ। ନିଜ କାମକୁ ଉନ୍ନତ ଉପାୟରେ କରିବା ପାଇଁ ସର୍ବପ୍ରଥମେ ନିଜ ନକ୍ସାକୁ ଦେଖନ୍ତୁ, ଆଉ ପୁଣି ନିଜ ଇନୁମରେସନ୍ ଏରିଆକୁ ଦେଖନ୍ତୁ। ଆଉ ଏବେ ଯଦି ଆପଣ ନିଜର ୟୁଏଫଏସ୍ ସୀମା ଦେଖି ସାରିଛନ୍ତି, ତେବେ ନିଜ ଏରିଆର ଉତ୍ତର ପଶ୍ଚିମ ଭାଗକୁ ଖୋଜି ବାହାର କରନ୍ତୁ ଆଉ ସେଠାରୁ ଘଡ଼ି ଦିଗରେ ଚାଲି ନିଜ କାମ ଆରମ୍ଭ କରନ୍ତୁ। ପ୍ରତ୍ୟେକ ଘର ଆଉ ପ୍ରତ୍ୟେକ ଢାଞ୍ଚାକୁ ଦେଖନ୍ତୁ ଆଉ ଏହିପରି ଭାବେ ନିଜ କାମ ଆରମ୍ଭ କରନ୍ତୁ ଯେ ଆପଣଙ୍କ ୟୁଏଫଏସ୍ରେ କୌଣସି ବି ଘର ବା ଢାଞ୍ଚା ରହି ନଯାଉ ଯେଉଁଠିକି ଆପଣ ନ ଯାଇଛନ୍ତି। ସାକ୍ଷାତକାର ଆରମ୍ଭ କରିବା ପୂର୍ବରୁ ଉତ୍ତର ଦେଉଥିବା ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭାବେ ସତ୍ୟାପିତ କରନ୍ତୁ। କାମର ପ୍ରଥମ ଦିନରେ ପ୍ରତ୍ୟେକ ସାକ୍ଷାତକାରକୁ ଅଧିକ ସମୟ ଦିଅନ୍ତୁ ଆଉ ସୁନିଶ୍ଚିତ କରନ୍ତୁ ଯେ ଆପଣ ପ୍ରତ୍ୟେକ ପ୍ରଶ୍ନ ପଚାରିଛନ୍ତି ଆଉ ତାର ଉତ୍ତର ଏଣ୍ଟ୍ରି କରିଛନ୍ତି। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ସାକ୍ଷାତକାରରେ ଅଧିକ ସମୟ ଲାଗୁଛି, ତେବେ ନିଜ ସୁପରଭାଇଜରକୁ ଏହା ବିଷୟରେ ଜଣାନ୍ତୁ, ଯାହାଦ୍ୱାରା ତାଙ୍କୁ ଜଣାପଡ଼ିଯିବ ଯେ ଆପଣଙ୍କୁ ମୋଟ କାମରେ କେତେ ସମୟ ଲାଗୁଛି। ଧ୍ୟାନ ରଖନ୍ତୁ, ଆପଣଙ୍କ ପାଇଁ ଏହା ଜରୁରୀ ଯେ ଉତ୍ତର ଦେଉଥିବା ବ୍ୟକ୍ତିଙ୍କ ସହ ଆପଣ ତାଙ୍କରି ଭାଷାରେ କଥା ହେଉଛନ୍ତି, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ପ୍ରଶ୍ନର ସଠିକ୍ ଓ ସ୍ପଷ୍ଟ ଉତ୍ତର ମିଳିପାରିବ। ଯଦି କିଛି ସମସ୍ୟା ହେଉଛି, ତେବେ ନିଜ ସୁପରଭାଇଜରକୁ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ କୌଣସି ସଂସ୍ଥା ବା ସଂଗଠନ ମିଳିଥାଏ, ତେବେ ସୂଚନା ପାଇଁ ସେଗୁଡ଼ିକର ନାମ ସ୍ପଷ୍ଟ ଭାବରେ ଲେଖନ୍ତୁ। ଯଦି ଆପଣଙ୍କୁ ଏମିତି କିଛି ଘର ବା ଢାଞ୍ଚା ମିଳିଥାଏ ଯାହା ଅଧା ଆପଣଙ୍କ ୟୁଏଫଏସ୍ରେ ଆଉ ଅଧା ବାହାରେ, ତେବେ ଅନ୍ୟ ୟୁଏଫଏସ୍ ଗଣନାକାରୀଙ୍କୁ ସୂଚିତ କରାନ୍ତୁ ଆଉ ପୁଣି ଫଇସଲା କରନ୍ତୁ ଯେ ଏଥିରେ କିଏ ଗଣନା କରିବ, ତାକୁ ଅବଶ୍ୟ ଚିହ୍ନଟ କରନ୍ତୁ। ଯଦି କୌଣସି ଏମିତି ଘର ଅଛି ଯେଉଁଥିରୁ ଏକରୁ ଅଧିକ ପରିବାର ରହୁଛନ୍ତି ଅଥବା ବ୍ୟବସାୟ ଗତିବିଧି ଚାଲିଛି, ତେବେ ପ୍ରତ୍ୟେକ ଭାଗକୁ ଗଣନା କରନ୍ତୁ ଆଉ ପ୍ରତ୍ୟେକ ଜାଗାକୁ ଚିହ୍ନଟ କରନ୍ତୁ, ତାପରେ ଯାଇ ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କୁ କେହି ସାକ୍ଷାତକାରୀ ବା ସୂଚନା ଦେବାକୁ ମନା କରିଥାଏ, ତେବେ ନିଜର ସୁପରଭାଇଜରକୁ ଏହାର ସୂଚନା ଅବଶ୍ୟ ଦିଅନ୍ତୁ। ସାକ୍ଷାତକାର ଶେଷ କରିବା ପରେ ନିଜ ପ୍ରଶ୍ନଗୁଡ଼ିକୁ ପୁଣି ଥରେ ଯାଞ୍ଚ କରନ୍ତୁ ଯେ ଯେପରି କିଛି ରହିନଥିବ। ଏମିତି କରିବାରେ ଆପଣଙ୍କୁ ପୁଣି ଥରେ ସେ ଘରକୁ ଯିବାକୁ ପଡ଼ିବନି। ପ୍ରତିଦିନ ନିଜର ଦୈନିକ ପ୍ରଗତି ରିପୋର୍ଟକୁ ନିଶ୍ଚୟ ଭରନ୍ତୁ, ଯାହାଦ୍ୱାରା ଜାଣିପାରିବେ ଆପଣ କେତେ କାମ କରିସାରିଛନ୍ତି ଆଉ କେତେ ବାକି ଅଛି। ଯଦି ସମ୍ଭବ ହେବ, ତେବେ ସୁପରଭାଇଜର ସହ ପ୍ରତିଦିନ ଭେଟ କରନ୍ତୁ, ଯାହାଦ୍ୱାରା ସେ ଜାଣିପାରିବେ ଯେ ଆପଣଙ୍କ କାମ କେତେ ସରିଲା ଆଉ କେତେ ବାକି ରହିଲା। ମନେ ରଖନ୍ତୁ, ସଫା ଏବଂ ସ୍ପଷ୍ଟ ସୂଚନା ଆପଣଙ୍କ ଦାୟିତ୍ୱ। ଏହି ଦାୟିତ୍ୱକୁ ସମ୍ପୂର୍ଣ୍ଣ ବିଶ୍ୱାସର ସହ ତୁଲାନ୍ତୁ।